ଆଜି ରାଜ୍ୟରେ ସର୍ବାଧିକ 4198 କରୋନା ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟିନ୍ରୁ 2476 ଲୋକାଲ କେସ୍ 1722। ମୋଷ୍ଟ ଆକ୍ରାନ୍ତଙ୍କ ସଂଖ୍ୟା 1,55,005କୁ ବୃଦ୍ଧି। ପୁଣି 11 ମୁଣ୍ଡ ନେଲା। କୋଭିଡ କଟକଣା ମଧ୍ୟରେ ଲୋକସଭା ଆରମ୍ଭ। ବିଶିଷ୍ଟ ଦିବଂଗତ ନେତା ଏବଂ ବ୍ୟକ୍ତିଙ୍କୁ ଶ୍ରଦ୍ଧାଞ୍ଜଳି। ସେପଟେ ରାଜ୍ୟସଭାରେ ଉପାଧ୍ୟକ୍ଷ ନିର୍ବାଚନ। ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ ଦେଇପାରେ ବିଜେଡି। ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ। ଜେଡିୟୁ ପ୍ରାର୍ଥୀ ହରିବଂଶ ନାରାୟଣ ସିଂଙ୍କୁ ବିଜେଡିର ସମର୍ଥନ। ସମର୍ଥନ ନେଇ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମର୍ଥନ ନେଇ ପୂର୍ବରୁ କଥା ହୋଇଥିଲେ ବିହାର ମୁଖ୍ୟମନ୍ତ୍ରୀ ନବୀନ। ଅନୁଗୁଳ ମଣ୍ଡୁଆ ଅଞ୍ଚଳରେ ଥମୁନି ହାତୀ ଉପଦ୍ରବ। 10 ଏକର ଧାନ ଫସଲ ନଷ୍ଟ କଲେ 13ଟି ହାତୀ ପଲ। ବାରମ୍ବାର ଅଭିଯୋଗ ପରେ ବି ସୁରକ୍ଷା ଦେବାରେ ବିଫଳ ବନ ବିଭାଗ। ଆଜିଠୁ ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା। ଚଳିତ ମାସ 24 ତାରିଖ ଯାଏଁ ଚାଲିବ ଏକ୍ଜାମ। ସପ୍ଲିମେଣ୍ଟାରୀ ସହ ଆଜିଠୁ ରାଜ୍ୟମୁକ୍ତ ବିଦ୍ୟାଳୟ ପରୀକ୍ଷା। 35,588 ପରୀକ୍ଷାର୍ଥୀ ଦେବେ ପରୀକ୍ଷା। ଲଘୁଚାପ ପ୍ରଭାବରେ ରାଜ୍ୟରେ 2 ଦିନ ବର୍ଷା। 10 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 4 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କଲା ପାଣିପାଗ କେନ୍ଦ୍ର। ଏବଂ ବିଶିଷ୍ଟ ଅଭିନେତା ଅଜିତ ଦାସଙ୍କ ଆଜି ଶେଷକୃତ୍ୟ। ଭୁବନେଶ୍ୱରରେ ପରିବାର ଲୋକଙ୍କ ଉପସ୍ଥିତିରେ ହେବ ଅନ୍ତିମ ସଂସ୍କାର। ଗତକାଲି ଏକ ଘରୋଇ ହସ୍ପିଟାଲରେ ହୋଇଥିଲା ଦେହାନ୍ତ।